ଅସହାୟ ପୁଅର ଆକୁଳ ନିବେଦନ। ମା ପାଇଁ ପୁଅ ମାଗୁଛି ଭିକ, କହୁଛି ମା ଭିକ ଗଣ୍ଡେ ଦିଅ, ବାବୁ ସାହାଯ୍ୟ ଟିକେ କର, ତୁମେ ସାହାଯ୍ୟ କଲେ ମୁଁ ମୋ ମାର ଶୁଦ୍ଧିକ୍ରିୟା କରିବି, ତୁମ ଦାନରେ ମୁଁ କ୍ରିୟାକର୍ମ ସାରିବି। ଦିଅ ବାବୁ ଯାହା ପାରୁଛ ଦିଅ, ମାର ଶୁଦ୍ଧିକ୍ରିୟା ପାଇଁ ଗାଁରେ ବୁଲି ବୁଲି ଭିକ ମାଗୁଛି ଅସହାୟ ପୁଅ। ଅନାଥ ହେବା ପରେ ଏବେ କିଏ ହେବ ସାହା, ରୋଜଗାର କରିବା ପାଇଁ ବୟସ ବି ହୋଇନି। ଆଗରୁ ବାପା ଚାଲିଯାଇଥିଲେ, ଏବେ ମା, ଦୁହେଁ ଆରପାରିକୁ ଚାଲିଯିବା ପରେ ଏତେ ବଡ଼ ଦୁନିଆରେ ଏକା ହୋଇଗଲା ପୁଅ ଭାଗବତ। ଆଗକୁ ତ ବଞ୍ଚିବାକୁ ପଡ଼ିବ, ତ ଜୀବନ ଯୁଦ୍ଧରେ ପଢ଼ିବାକୁ ପଡ଼ିବ, ହେଲେ ଏବେ କେମିତି ମୃତ ମାର ଶୁଦ୍ଧିକ୍ରିୟା ହେବ, ସେହି ଚିନ୍ତାରେ ହାତରେ ବ୍ୟାଗ୍ ଖଣ୍ଡେ ଧରି ଧୋତି ଗାମୁଛା ପିନ୍ଧି ଗାଁ ଗାଁ ଘର ଘର ବୁଲି ଭିକ ମାଗୁଛି ଭାଗବତ। ଭିକ ମାଗୁଛି, କିନ୍ତୁ ତା ନିଜ ପାଇଁ ନୁହେଁ କି ନିଜ ପେଟ ପାଇଁ ନୁହେଁ, ବରଂ ମାର ଅମର ଆତ୍ମାକୁ ଶାନ୍ତି କରିବା ପାଇଁ ପୁଅ ମାଗୁଛି ଭିକ। କ୍ରିୟାକର୍ମ ସାରିବାକୁ ପର ଘରେ ହାତ ପାତୁଛି, ସତରେ ଭାରାକ୍ରାନ୍ତ ଦୋଛକିରି ଭାଗବତର ଏ ଦୁଃଖ ଭାରି କଷ୍ଟ, ଯାହାକୁ ନେଇ ଆଗକୁ ବଢ଼ିବା ଅନ୍ୟ ପକ୍ଷେ ସମ୍ଭବ ନୁହେଁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚମ୍ପାଦିଆ ଗାଁର ଭାଗବତ ଦାସ, ବୟସ 15 ବର୍ଷ, ଦଶମ ଶ୍ରେଣୀରେ ପାଠ ପଢ଼େ। ନିଜ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ଭାଗବତଙ୍କର ସବୁ ଆଶା ବି ମଉଳି ଯାଇଛି। 2 ବର୍ଷ ତଳେ ବିଦ୍ୟୁତ ଆଘାତରେ ବାପାଙ୍କର ମୃତ୍ୟୁ ହୋଇଥିଲା। ପୁଅକୁ ବଡ଼ ମଣିଷ କରିବାକୁ ମା ପର ଘରେ କାମ କରି ପରିବାରର ପ୍ରତିପୋଷଣ କରୁଥିଲେ, ହେଲେ ନିଷ୍ଠୁର ଭାଗ୍ୟ ଭାଗବତଙ୍କ ଠାରୁ ମାଙ୍କୁ ବି ଛଡ଼ାଇ ନେଲା। ରୋଗରେ ପଡ଼ିବା ପରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣା ଲିଭାଇଦେଲା ମାଙ୍କର ଜୀବନ ଦୀପ, ଆଉ ତାପରେ କପାଳରେ ଅନାଥର ରେଖା ଟାଣି ହୋଇଗଲା। ଭାଗ୍ୟ ସିନା ଭସେଇଦେଲା, ହେଲେ ମା ପାଇଁ ପୁଅର ତ କର୍ତ୍ତବ୍ୟ କରିବାକୁ ପଡ଼ିବ, ମାର ଶୁଦ୍ଧିକ୍ରିୟା ସାରିବାକୁ ପଡ଼ିବ। ପାଖରେ ଅର୍ଥ ନଥିବା ଅସହାୟ ପୁଅ, ସମ୍ପତ୍ତି ନଥିବା ସର୍ବହରା ଭାଗବତ, ଶେଷରେ ରାସ୍ତାକୁ ଓହ୍ଲାଇଲା। ମାର ସବୁତକ କ୍ରିୟାକର୍ମ ସାରିବାକୁ ବ୍ୟାଗ୍ ଧରି ଭିକ ମାଗିବାକୁ ପଛାଇଲାନି, କିନ୍ତୁ ସେମାନେ ତ ସେପାରିକୁ ଚାଲିଗଲେ, କିନ୍ତୁ ସମାଜରେ ତାଙ୍କୁ ହିଁ ବଞ୍ଚିବାକୁ ପଡ଼ିବ। ତେଣୁ ଶୁଦ୍ଧିକ୍ରିୟା କରିବାକୁ ସାହାଯ୍ୟ ମାଗୁଛନ୍ତି ଦଶମ ଶ୍ରେଣୀର ଛାତ୍ର ଭାଗବତ। ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କହିଥିଲେ, ହେଲେ ଯେତେ ବିନତି କଲାପରେ ବି ଏଯାଏ ତାଙ୍କ କଥା ଶୁଣିବାକୁ ନାରାଜ ଜନପ୍ରତିନିଧି। ତେଣୁ ମାର ଶୁଦ୍ଧିକ୍ରିୟା କେମିତି କରିବେ ସେଇ ନେଇ ଚିନ୍ତାରେ ଭାଗବତ। ସତରେ କ'ଣ ଗରିବ ହେବା ପାପ, ବାପା ମା ଛେଉଣ୍ଡ ହେବା ପରେ ଘରେ ସମ୍ପତ୍ତି ନାହିଁ କି ଟଙ୍କା ନାହିଁ, ଏମିତି ଅବସ୍ଥାରେ କେମିତି ବଞ୍ଚିବ ପୁଅ, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଗବତଙ୍କ କଷ୍ଟ, ଆଉ ସମାଜରେ ଥିବା ଏଇ ଗରିବ ଛୁଆର ଆକୁଳ ନିବେଦନ।